ଦେଖ ଅର୍ଚ୍ଚିତା ଆଉ ସବ୍ୟସାଚୀ ଯୋଡ଼ି କହିଲେ କେବଳ ଖାଲି ଚଳଚ୍ଚିତ୍ର ଜଗତରେ ନୁହେଁ, କରୋନା ସମୟରେ ମହାମାରୀ କରୋନାରେ ସାରା ଓଡ଼ିଶାରେ ଯେତେବେଳେ ଅନେକ ଲୋକ ବିପଦ ଆପଦରେ ପଡ଼ୁଥିଲେ, ସବ୍ୟସାଚୀ ଅର୍ଚ୍ଚିତା ଉଭୟ ମିଶି ମୁଁ ପାଇଥିଲି ବଲାଙ୍ଗୀରରୁ ଜଣେ ଜଣେ ପଠାଇବା ସବ୍ୟସାଚୀଙ୍କ ନମ୍ବର ବର୍ତ୍ତମାନ ବି ଅଛି। ସେ ଏତେ ସାହାଯ୍ୟ କଲେ ଲକ୍ଷ ଲକ୍ଷ ଟଙ୍କା ଏବଂ ନିଜକୁ କରୋନା ସମୟରେ ନିଜକୁ ଶ୍ରଦ୍ଧାଞ୍ଜଳି ଦେଇ ଆଜି ବି ଚକୋଲେଟ୍ ସିନେମାକୁ ଏତେ ସମସ୍ତେ ଭଲ ପାଆନ୍ତି ନିଜର କରିଛନ୍ତି, ମୋ ପାଇଁ ବି କ୍ୟାରେକ୍ଟରଟା ପୁରା ମାନେ ଆଜି ପର୍ଯ୍ୟନ୍ତ କହିବନି ମେମୋରେବୁଲ କ୍ୟାରେକ୍ଟର। ସେ ତା ଦେହରେ ବହୁତ ସୁଇଟ୍ ସୁଇଟ୍ ଡାଇଲଗ୍ ଥିଲା, ତ ମୋର ଗୋଟେ ମାନିଆ ସେ ସିନେମାରେ, ତ ମୁଁ କହୁଥିଲି କି ଆକ୍ଚୁଆଲି ଗୋଟେ କଥା କହିବି, ମୋର ସବୁ କଥାରେ ଆକ୍ଚୁଆଲି ଗୋଟେ କଥା କହିବି ଗୋଟେ ଥାଏ, ତ ତା ଦେହରେ ଏମିତି ଗୋଟେ ଥିଲା ଆକ୍ଚୁଆଲି ଗୋଟେ କଥା କହିବି। ଜାଣିଛୁ ମୁଁ ତୁମକୁ ମୋହନ ଦାସ କାହିଁକି ଡାକେ, କାହିଁକି ନା ମୁଁ ଜାଣିଥିଲି ତମେ ଦିନେ ନା ଦିନେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପରି ହବ। ଆକ୍ଚୁଆଲି ଗୋଟେ କଥା କହିବି, କାହିଁକି ମୁଁ ଏଇ ମଞ୍ଚକୁ ଆସେ, କାହିଁକି ନା ମୁଁ ଜାଣିଥିଲି ଏଇଠି ଆସିଲେ ମାନେ ମୁଁ ଏତେ ଭଲ ପାଇବା ପାଇବି। ସୋ ଥ୍ୟାଙ୍କ ୟୁ, ବଟ୍ ଦୁଇ ଲାଇନ୍ ଗାଇବି ଡେଫିନେଟଲି, ବିକଜ୍ ଏଇଟା ମୋର ଗୋଟେ ଫେଭରେଟ୍ ଫିଲ୍ମ ଆଉ ଗୀତ ଗୁଡ଼ାକ ସବୁବେଳେ ମାନେ ଏଭରଗ୍ରିନ୍ ସଙ୍ଗସ୍। ସୋ ଦୁଇଟା ଲାଇନ୍ ହେଉଛି ମୁଁ କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜନାଇ ଯିବ ଜାଣି ନଥିଲି ଗୋଟେ ରାତି ଦୀପଟିଏ ଜାଣିଥିଲି, ହେଲେ ଦୀପଲି ଭିଜିବ ଜାଣି ନଥିଲି କିଛି ମିଠା କିଛି କିଛି କହି ହେଲା କିଛି ରହିଗଲା ଏଇ କହାଣୀ ସେ ସହିବ ଜାଣିଥିଲି ହେଲେ ତାଙ୍କୁ ଦେଇଯିବ ଜାଣିନଥିଲି। ଆକ୍ଚୁଆଲି ଏଇ ଭିତରେ ଏତେ ମିନିଂଫୁଲ୍ କଥା ଥାଏ ଯେ ଆମେ ଜୀବନରେ ଏତେ ଆଗକୁ ବଢ଼ୁଛୁ, ଏତେ କିଛି କରିଯାଉଛୁ, କିନ୍ତୁ କେବେ ଆମେ ଆଜି
Yeah.